ଆପଣ ଟ୍ରେଡିଂ ଆପ୍ରେ ପଇସା ନିବେଶ କରୁଛନ୍ତି କି ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ସାଇବର ଲୁଟେରା ଖାଲି କରିଥିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଏପରି କିଛି ଟ୍ରେଡିଂ ଆପ୍ରେ ପଇସା ନିବେଶ କରି ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି କଟକର ଅନେକ ଲୋକେ। କେବଳ ଏପ୍ରିଲ ଓ ମେ ମାସରେ କଟକରେ ଟ୍ରେଡିଂ ଆପ୍ ମାଧ୍ୟମରେ 1,60,00,000 ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା। ଏଭଳି 6 ମାମଲା କଟକ ସାଇବର ଥାନାରେ ରୁଜୁ ହୋଇଛି। ଟିକେ ନଜର ପକାନ୍ତୁ 2 ମାସ ଭିତରେ ଟ୍ରେଡିଂ ଆପ୍ରେ ଠକେଇ ମାମଲାର ତାଲିକା ଉପରେ। 10 ଏପ୍ରିଲ 2023 40,00,000 ଟଙ୍କା, 24 ଏପ୍ରିଲ 2023 8,35,000 ଟଙ୍କା, 2 ମେ 2023 22,12,700 ଟଙ୍କା, 5 ମେ 2023 4,64,979 ଟଙ୍କା, 6 ମେ 2023 6,53,000 ଟଙ୍କା, 11 ମେ 2023 17,66,520 ଟଙ୍କା। ସାଇବର ଲୁଟେରା ଟ୍ରେଡିଂ ଆପ୍ ମାଧ୍ୟମରେ ଲୋକଙ୍କୁ ଲୋଭ ଦେଖାଇ ଏପରି ଭାବେ ଲୁଟ୍ କରୁଛନ୍ତି। ତେବେ ଏହି ମାମଲା ବର୍ତ୍ତମାନ କଟକ ସାଇବର ଥାନାରେ ରୁଜୁ ହୋଇଥିବା ବେଳେ ଏନେଇ ତଦନ୍ତ ଚାଲିଛି ବୋଲି କଟକ ଡିସିପି କହିଛନ୍ତି। ଆପ୍ ଗୁଡ଼ାକ କେଉଁଠି ବନା ହେଇଛି, ତାର ସର୍ଭର ଗୁଡ଼ାକ କେଉଁଠି ରହୁଛି, କିଏ ଅପରେଟ୍ କରୁଛି, ଏତେ ଇଜି ନୁହେଁ ସେଗୁଡ଼ାକ ଜାଣିବା ପାଇଁ। ତାକୁ ଆମେ ଇନଭେଷ୍ଟିଗେସନ୍ କଲା ପରେ ହିଁ ଆମେ ଜାଣିପାରିବୁ ଯେ ଆପ୍ର ଆପ୍ କେଉଁଠୁ ବନା ହେଇଥିଲା, କେଉଁ ପ୍ଲାଟଫର୍ମରେ। ତାକୁ ମୁଁ ଯେହେତୁ ଏବେ କହୁଥିଲି ଯେ ଏଇଟା ଗୋଟେ ଲମ୍ବା ପ୍ରୋସିଜିଅର, ଆମକୁ ବିଭିନ୍ନ ଜାଗାରୁ ବିଭିନ୍ନ ତଥ୍ୟ ହାସଲ କରିବାକୁ ପଡ଼ିବ ପ୍ରଥମେ। ତେଣୁ ଆମର ଏଇ ଇନଭେଷ୍ଟିଗେସନ୍ରେ ଆମେ କରିବୁ ସେଇ ତଥ୍ୟଗୁଡ଼ାକ ହାସଲ, ଏବଂ ଆମର ଇନଭେଷ୍ଟିଗେସନ୍ ଆମେ ଯଥାସମ୍ଭବ ଆମେ କରିବୁ। ଅନ୍ୟପଟେ ଏଭଳି ଆପ୍ ବ୍ୟବହାର ନ କରିବା, ସୋସିଆଲ ମିଡିଆରେ ଅଜଣା ଲୋକଙ୍କ ସହ ବନ୍ଧୁ ନ କରିବା, ଫେକ୍ ୱେବସାଇଟ୍ କିମ୍ବା ଫେକ୍ ପେଜ୍କୁ କ୍ଲିକ୍ ନ କରିବା, ଭର୍ଚୁଆଲ ନମ୍ବରରେ କଲ୍ ରିସିଭ୍ ନ କରିବା, ଅଜଣା ମେସେଜ୍ କିମ୍ବା ଲିଙ୍କ୍ କ୍ଲିକ୍ ନ କରିବା, କାହା ସହ ଓଟିପି ସେୟାର ନ କରିବା ପାଇଁ ସାଇବର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସାଇବର ଲୁଟେରା ବିଭିନ୍ନ ଆଳ ଦେଖାଇ ଲୋକଙ୍କୁ ଲୁଟୁଥିବା ବେଳେ ସେମାନଙ୍କଠାରୁ ସତର୍କ ରହିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତ ଏଇ ଟ୍ରାପ୍ରେ ୱାନ୍ସ ଗୋଟେ ୟୁଜର୍ ଫସିଲା ପରେ ତାପରେ ନେକ୍ସଟ ଷ୍ଟେପ୍ ହେଉଛି ସେମାନେ ଯେଉଁ ଫ୍ରଡ୍ଷ୍ଟର୍ସ, ସେମାନେ ଆପଣଙ୍କୁ ପ୍ରଥମେ ଗୋଟେ ଟାସ୍କ ଦେବେ। ଆପଣଙ୍କୁ କହିବେ ଯେ କିଛି ଏମାଉଣ୍ଟ ପ୍ରଥମେ ଜମା କରନ୍ତୁ ଗୋଟେ ଆକାଉଣ୍ଟରେ, ତାପରେ ଆମେ ଆପଣଙ୍କୁ ସେଇ ଟାସ୍କ ଦେବୁ। ୱାନ୍ସ ଆପଣ ଜମା କରିଦେଲେ, ଯେଉଁ ଭିକ୍ଟିମ୍ ଯଦି ଥରେ ସେଇ ଏମାଉଣ୍ଟଟାକୁ ଜମା କରିଦେବୁ, ତାହେଲେ ସେମାନେ କ୍ରିପ୍ଟୋ ଆପ୍ସ ଆହୁରି ଗୁଡ଼ାକ ଥିବ ସେଠି ସେମାନେ ଲିଙ୍କ୍ କରିବେ, ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ ଆପଣଙ୍କୁ ଦେଉଥିବେ ଆପଣ, ଏବଂ ଅନ୍ ଦି ବେସିସ୍ ଅଫ୍ ପେମେଣ୍ଟ ଆପଣ ଟାସ୍କ କମ୍ପ୍ଲିଟ୍ କରି ଚାଲିଥିବେ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆଉ ପଇସା ରିଟର୍ନ ଆସୁନାହିଁ ଏବଂ ଆପଣ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ, ତାହେଲେ ସେମାନେ କହିବେ ଯେ ସେ ଆପଣମାନେ ଟାସ୍କ ଗଲତ ପରଫର୍ମ କରି ବା ରଙ୍ଗଲି ଆପଣ ପରଫର୍ମ କଲେ, ଭୁଲ ପରଫର୍ମ କଲେ, ସେଥିପାଇଁ ଆପଣଙ୍କୁ ପଇସା ଯଦି ଆପଣ ଆପଣଙ୍କର ଫେରସ୍ତ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଆହୁରି ଡିପୋଜିଟ୍ କରିବାକୁ ପଡ଼ିବ। ସୋ ମଲ୍ଟିପୁଲ ଲେୟାରରେ ଏ ପ୍ରକାର ଠକାମି ସେମାନେ କରୁଛନ୍ତି। ସାଇବର ଲୁଟେରାଙ୍କ ପ୍ରତି ସମସ୍ତେ ସତର୍କ ରହିବାକୁ ଅପିଲ କରିଛନ୍ତି କଟକ ଡିସିପି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।